ଆପଣଙ୍କ ପାଖରେ ଯେଉଁ ମେଡ଼ିକାଲଟି ଅଛି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ଆପଣ ସବୁ ପ୍ରକାର ଚିକିତ୍ସା ଏଠି ଭଲ ହେଉଛି? ସବୁ ପ୍ରକାର ଚିକିତ୍ସା ମଧ୍ୟ ତ କେଉଁ ମାନେ ଟୋଟାଲି ଚିକିତ୍ସା ଏଠି ଭଲ ନାହିଁ। କାଲି ସେ ମୋରି ସାଙ୍ଗ ଗୋଟେ ସେ ମାମ ଓଲ୍ଡାକୁ ତାଙ୍କୁ ସେଇ ଲୁଗା ଦୋକାନ କରିଛି, ତା ଝିଅକୁ ପହରଦିନ ଆଣିଥିଲା ମେଡ଼ିକାଲକୁ, ଗୋଟେ ଝାଡ଼ା ହେଉଥିଲା, ସେତିକି ବନ୍ଧରେ ମେଡ଼ିସିନ ଖାଇଲା ପରେ ତ ଝାଡ଼ା ହେବ, କ'ଣ ରକ୍ତ ଝାଡ଼ା ହେଲା, ତାକୁ ମକୁପାଡ଼ି ଯେଉଁ ଗୋଟେ ଫାରଣ୍ଟି କରିଛି ତାରି ପାଖରେ ନେଇ ଅପତ ଭଲ ହେଲା। ଆଉ ଭଲ ହେବା କଥା କହୁଛି ସବୁ ପ୍ରକାର ଚିକିତ୍ସା କ'ଣ, ଝାଡ଼ା ଟିକେ ତ ଭଦ୍ର ଯାଅ, ପୁଣି ଯେଉଁ ସବୁ ପ୍ରକାର ଚିକିତ୍ସା କ'ଣ ଚିକିତ୍ସା ଏଠି କରାଯାଉଛି ନା? ଟିକେ ଛୋଟ ବେମାର ହେଲେ ବି ଆପଣଙ୍କୁ ରେଫର ଭଦ୍ର ରେଫର ତ ଫାଇନାଲ, କିଛି ଏଠି ଚିକିତ୍ସାର ନାହିଁ, ଖାଲି କହେ ଜ୍ୱର ହେଲା ବେଳକୁ ଟିକେ ଲେଖି ଆଣ, ବ୍ଲଡ଼ ଚେକ୍ କରେ, କରିସାରିଲା ପରେ ତାପରେ ଯାହାକୁ ସେଇଆ, ଏଠି ଚିକିତ୍ସା ଡକ୍ଟର ଫଟୋ କିଛି ଦେଖାଣନି ଆଖିରେ। କେଉଁ ଡକ୍ଟର ଅଛନ୍ତି, କେତେ ଡାକ୍ତର ନାହାନ୍ତି? ଏଠି ତ କେବଳ ଗୋଟେ ଶିଶୁ ଡାକ୍ତର ଗୋଟେ ଅଛି, ଶିଶୁ ଆମ ଚାଇଲ୍ଡ ଫେସିଲିଟି ଗୋଟେ ଅଛି, ଆଉ ଗୋଟେ ଗାଇନିଂ ବାଲା ଅଛନ୍ତି, ଆଉ ସିଏ ବି ବୁଧବାର ଶୁକ୍ରବାର ଦୁଇଟା ଦିନ ଆସୁଛନ୍ତି, ଆଉ ତାପରେ ଆଭେଲେବୁଲ ବି ନୁହନ୍ତି। ହେଲ୍ଥ କନେକ୍ଟ ସିଜନ୍ 2 କେବଳ ଅର୍ଗସ୍ ନ୍ୟୁଜ୍ରେ।